ମୋ ନାଁ ନବୀନ ଚନ୍ଦ୍ର ପଟ୍ଟନାୟକ। ମୋତେ ନବୀନଜୀ କହିଲେ ସମସ୍ତେ ଜାଣନ୍ତି। ଆମର ପୁରୁଷାର୍ଥ ଆଧ୍ୟାତ୍ମିକ ସତ୍ସଙ୍ଗ ସମିତି ଗୋଟେ ରେଜିଷ୍ଟ୍ରେସନ୍ ଅର୍ଗାନାଇଜେସନ୍ ଅଛି, ଯେଉଁ ଅର୍ଗାନାଇଜେସନ୍ ସାରା ଓଡ଼ିଶାରେ 30ଟା 35ଟା କେନ୍ଦ୍ର ଆମର ଅଛି। ଆଉ କଳିଙ୍ଗ ବିହାରରେ ଆମର ଏଇ କେନ୍ଦ୍ର ଗୋଟେ ଅଛି K9ରେ, ଯେଉଁ ପୁରୁଷାର୍ଥ ସତ୍ସଙ୍ଗ ସେବା ସମିତି ତରଫରୁ ପ୍ରତ୍ୟେକ ବର୍ଷ ଆମର ରାମନବମୀ ଉଦ୍ଦେଶ୍ୟରେ ଏବଂ ପଣା ସଂକ୍ରାନ୍ତି ଯାହା ମହାବୀର ହନୁମାନ ମହାରାଜଙ୍କର ଜୟନ୍ତୀ ଅବସରରେ ଆମେ 9 ଦିନ ରାମ କଥା କରୁ। ସାର୍ ଆଜି ଶ୍ରୀ ଶ୍ରୀ ମହାକାଳେଶ୍ୱର ମନ୍ଦିର ଯେଉଁ ପବିତ୍ର ଶ୍ରୀରାମ କଥା ସେ ଉପରେ ଆପଣ କ'ଣ କହିବେ? ନାଇଁ, ଏଥିପାଇଁ ଯେ ପ୍ରକୃତରେ ଯେତେବେଳେ ଆମର ପ୍ରଭୁଙ୍କର କଥା କରାଯାଏ ତାର ନିୟମ ହେଉଛି ଯେ ସବୁଠାରୁ ବଡ଼ ସର୍ବଶ୍ରେଷ୍ଠ କଥା ଯେଉଁଠି କରାଯାଏ ମନ୍ଦିର, ଶଙ୍କର ଭଗବାନଙ୍କର ମନ୍ଦିର। କାହିଁକି ଶଙ୍କର ଭଗବାନ ହେଉଛନ୍ତି ରାମଙ୍କର ନିଜର ଲୋକ, ତେଣୁ ତାଙ୍କ ପାଖରେ କରାଯାଏ, ନହେଲେ ବଟବୃକ୍ଷ ତଳେ କରାଯାଏ, ନଦୀ ପାଖରେ କରାଯାଏ, ନହେଲେ ଘରେ କରାଯାଏ। ତେବେ ଯାହା ହଉ ସମସ୍ତଙ୍କ ତରଫରୁ ଆଜି ଏଠି ରାମ କଥା ହେଉଛି, 9 ଦିନ ଧରିକି ଚାଲିବ। ବହୁତ ଭକ୍ତମାନେ ଆମର କଳିଙ୍ଗ ବିହାର ଉନ୍ନୟନ ପରିଷଦ ଆଉ ଆମର ଇଏ ଟେମ୍ପୁଲ କମିଟିର ସବୁ ମେମ୍ବରମାନେ ସମସ୍ତେ ଆମକୁ ସାହାଯ୍ୟ ସହାନୁଭୂତି କରୁଛନ୍ତି। ତେଣୁ ଆମେ 9 ଦିନ ଶ୍ରୀରାମ କଥା କେବେଠାରୁ ଆଜିଠୁ ଆରମ୍ଭ 9 ଦିନ ପର୍ଯ୍ୟନ୍ତ କେତେ ବର୍ଷ ହେଲାଣି? କେତେ ବର୍ଷ ଆମର 5-6 ବର୍ଷ ହେଇଯିବ। ଲୋକ ଆମିଷ ଖାଇବେନି, ସବୁକୁ ଭାଜି ସ୍ମରଣ କରିକି ଦୁଇପଟ ହୁଏ, ପାତଳା ଭଗବାନଙ୍କର ଗାଁ ପଟି ହୁଏ। ଆପଣମାନଙ୍କର ଯେଉଁ ସ୍ନେହ ଶ୍ରଦ୍ଧା, ଆପଣମାନଙ୍କର ଯେଉଁ ଆୟୋଜନ କରୁଛନ୍ତି ପ୍ରତିବର୍ଷ, ମୁଁ ଭାବୁଛି ଭବିଷ୍ୟତରେ ଏଇ ଜାଗାରେ କେମିତି ରାମ ନାଟକ ହେଉଛି ଆମ ଗାଁ ଭିତରେ ଏଇ ଜାଗାରେ ହେବ ନିଶ୍ଚିତ। ଭଲ ଭଲ ମାନେ ମୁଁ ଯେତେବେଳେ ଯେଉଁ ରାଜା ରାଜା ହୁଅନ୍ତି ଯେଉଁ ଆପଣଙ୍କୁ କ'ଣ ଅନୁଭବ ହେଉଛି ଠାକୁରଙ୍କର କଥା ଶୁଣିକି? ନିଜ ଭିତରେ ଗୋଟେ ଫିଲିଂ ଆସୁଛି ଯେ ଏମିତି